ଆମେ 30ଟା ଜିଲ୍ଲା ସବୁ ବୁଲୁ, କିନ୍ତୁ ମୁଁ ସବୁବେଳେ ଚିତ୍କାର କରି କହେ, ଗଞ୍ଜାମ ଜିଲ୍ଲାର ଯୋଉ କଳା ଅଛି, ଓଡ଼ିଶାର ତ ନାହିଁ, ଭାରତରେ ବି ନାହିଁ। କାରଣ ଏଠି ପାଲା, ଦାସକାଠିଆ, ସବୁ ରାମଲୀଳା, ଇଏ ସବୁ ଲୀଳା ତ ଗଞ୍ଜାମ ଜିଲ୍ଲାରେ ଭର୍ତ୍ତି। ଆଉ ସବୁ ପରେ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଆହୁରି ବଢିଆ। ବୋଲ ଆନନ୍ଦ ଏକ ବାର। ତାପରେ ହଉଛି କୁବେର ଭାଇ, ସେ ସବୁଥିରେ କୁବେର। ନହେଲେ 2 ଦିନରେ ଆମେ ଆସିଲେ ମଞ୍ଚ ଫିଟ୍ କରିକି ଆପଣମାନଙ୍କୁ ନିମନ୍ତ୍ରଣ କରିକି ଏ ମଞ୍ଚରେ ଏତେ ଆନନ୍ଦ ଦେଇଛନ୍ତି, ତାକୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ତଥା କମିଟିର ସବୁ ସଦସ୍ୟ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। କଳାକୁ ଭଲ ପାଆନ୍ତୁ, କଳାକାରକୁ ସମ୍ମାନ ଦିଅନ୍ତୁ, ଦେଖିବେ ଆମ ପରିବେଶ ଖୁବ୍ ସୁନ୍ଦର ହେବ। ଗୋଟିଏ ସଂଳାପ କହୁଛି ଆଜ୍ଞା, କଉଡ଼ି ଖେଳ, ବହୁତ ବଢ଼ିଆ ଡ୍ରାମା ଥିଲା। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇଁ ତମେ ମତେ ମାରିଦେଲ ଅଞ୍ଜଳି। ମାରି ତ ଦେଲ, ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ। ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି, ସେ ଦେହର ଭୋକ ହଉ ବା ପେଟର ଭୋକ। ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏଇମିତି ବାଟ ବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟ ବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟିଏ ଚଢେଇର ରାସ୍ତା ଆଉ ଗୋଟିଏ ନଈର ରାସ୍ତା। ଚଢେଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ, ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେଇମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି ତମେ କେବେ ଫେରି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗଞ୍ଜାମ ଜିଲ୍ଲା ଜିନ୍ଦାବାଦ।